ବୁଣା ଚାଲିଛି ଭଳିକି ଭଳି ରଙ୍ଗର ପାଟ, ନାଲି ନୀଳି ରଙ୍ଗର ପାଟରେ ଝଲସି ଉଠୁଛି ଆଖି। ଏହି ପାଟକୁ ପିନ୍ଧି ସଜେଇ ହେବେ କୋଟି ଓଡ଼ିଆଙ୍କ ମୌଡ଼ମଣି କାଳିଆ ସାନ୍ତି। ସେଇଥିପାଇଁ ତ ମନ ଧ୍ୟାନ ଦେଇ ପ୍ରସ୍ତୁତ କରୁଛନ୍ତି ବୁଣାକାରମାନେ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର, ଭାରି ରସିକ କାଳିଆ ଠାକୁର। ଭଳିକି ଭଳି ରଙ୍ଗ ବେରଙ୍ଗର ଲୁଗା ନ ପିନ୍ଧିଲେ ତାଙ୍କ ମନ ବୁଝେନି, ଷୋଳ ଶୃଙ୍ଗାର ହେଲେ ସେ ଭାରି ଖୁସି ହୁଅନ୍ତି। ସେଥିପାଇଁ ତାଙ୍କୁ ସଜେଇବା ପାଇଁ ବିଭିନ୍ନ ପ୍ରକାର ପାଟବସ୍ତ୍ର ପ୍ରସ୍ତୁତ କରୁଛନ୍ତି ଏହି ବୁଣାକାରମାନେ। ବୟସକୁ ଟିକେ ହେଲେ ବି ନିଖା ନାହିଁ, ଥରଥର ହାତରେ ମନ ଧ୍ୟାନ ଦେଇ ବସ୍ତ୍ର ତିଆରି କରିବାରେ ପ୍ରସ୍ତୁତ ଏହି ବୃଦ୍ଧା ମା ଜଣକ। ଏହି ଦିବ୍ୟାଙ୍ଗ ଜଣକ ମଧ୍ୟ ଦିନରାତି ଏକ କରି ମହାପ୍ରଭୁଙ୍କ ନିମିତ୍ତ ବସ୍ତ୍ର ତିଆରି କରୁଛନ୍ତି। ମହାପ୍ରଭୁଙ୍କ ପାଇଁ ବସ୍ତ୍ର ତିଆରି କରି ବେଶ ଖୁସି ଥିବା କୁହନ୍ତି ବୃଦ୍ଧା ଆସିଲି ଦାସ। ଯେତକ ଦରକାର ସେତେ, ଯେତକ ଦରକାର ସେତକ ଦରକାର ନଡ଼ି ବେଚିଛି। 1990 ମସିହାରୁ ଶ୍ରୀମନ୍ଦିରକୁ ଜଗନ୍ନାଥ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଅଙ୍ଗବସ୍ତ୍ର ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଗାଁର 25ରୁ ଅଧିକ ପରିବାର। ଠାକୁରଙ୍କର ବୈରାଣୀ, ପତନୀ, ବାର ହାତୀଗଡ଼ା, ଷୋଳ ହାତୀଗଡ଼ା, ଚେମେଡ଼ି କରିବା, ସୂତାଫୁଟା, ନେତ ଖଣ୍ଡୁଆ, ସାନ ଟଣା ଖୋସା, ବଡ଼ ଟଣା ଖୋସା, ଚେମେଡ଼ି କରିବା, ନାଲି କରିବା, ଧଳା କରିବା, ମହାପ୍ରଭୁଙ୍କ ସେବା କରି ନିଜକୁ ଧନ୍ୟ ମନେ କରୁଛୁ। ସାତ ବାରର ସାତ ପ୍ରକାର ପାଟ ଆମେ ଏଠି ପ୍ରସ୍ତୁତ କରିଅଛୁ। ସେଥିମଧ୍ୟରୁ ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ଧଳା ସାଧା, ଶନିବାର କଳା, ଏହିପରି ସାତ ପ୍ରକାର ସାତ ବାର ଦିନବେଳା ପାଟ ପ୍ରସ୍ତୁତ କରିଅଛୁ। ବଡ଼ ଦେଉଳକୁ ଯାଉଥିବା ବସ୍ତ୍ରଗୁଡ଼ିକ ହେଲା ବାରହାତୀ ଗଡ଼ା, ଷୋଳ ହାତୀ ଗଡ଼ା, ବୈରାଣୀ, ନେତା ଫୁଟା, ନେତ ଖଣ୍ଡୁଆ, ଗଦିପେଟା, ମଲମଲ, ଶ୍ରୀମୁଖ ହୋତା, ଟଣା ଠୋସା, ଅଧର ଗାମୁଛା, ନିଉଛାଳି ଗାମୁଛା, ସୂତାଫୁଟା, ପତନୀ, ବାରହାତୀ ଗଦା, ବୈରାଣୀ ଆଦି ଶ୍ରୀ ଅଙ୍ଗବସ୍ତ୍ର। ବଡ଼ଦେଉଳର ବଡ଼ଦିଅଁ ସପ୍ତାହର ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପରିଧାନ କରିଥାନ୍ତି। ରବିବାର ଦିନ ନାଲି ରଙ୍ଗର ପାଟ ପିନ୍ଧନ୍ତି ଭାଇ ଭଉଣୀ, ସୋମବାର ଦିନ ଧଳା, ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ନୀଳ, ଗୁରୁବାର ହଳଦୀ, ଶୁକ୍ରବାର ଧଳସୂତା ଓ ଶନିବାର ଦିନ କଳାପାଟ ପରିଧାନ କରନ୍ତି ମହାପ୍ରଭୁ। ବଡ଼ସିଂହାର ବେଶରେ ଚତୁର୍ଦ୍ଧା ମୂର୍ତ୍ତି ଗୀତ ଗୋବିନ୍ଦ ପଦ ଲେଖା ହୋଇଥିବା ପାଟ ପରିଧାନ କରିଥାନ୍ତି। ପ୍ରାୟ ମହାପ୍ରଭୁଙ୍କର ଏଇ ବସ୍ତ୍ର ସେବାରେ 20-22ଟି ପରିବାର ରାଉତପଡ଼ାରେ ଲାଗିଛନ୍ତି। ଅହରହ ରାତି ଦିନ ରଥଯାତ୍ରା ଆସିଗଲେ ନିଜକୁ ମାନେ ଖାଇବା ପିଇବା ସବୁ ଭୁଲି ମହାପ୍ରଭୁଙ୍କର ଯେଉଁଦିନ ଯାହା ଦରକାର ଦେବା ପାଇଁକି ବାଧ୍ୟ। ଆଉ ବିଶେଷ କରି ବଡ଼ସିଂହାର ବିଷୟରେ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଗୀତ ଗୋବିନ୍ଦ ପ୍ରସ୍ତୁତ ମୁଁ କରୁଛି। ରାମନବମୀଠାରୁ ଘରେ ପୂଜାର୍ଚ୍ଚନା କରିବା ପରେ ଘୋଷଯାତ୍ରା ପାଇଁ ବସ୍ତ୍ର ବୁଣା କାମ ଆରମ୍ଭ କରିଦେଇଥାନ୍ତି ବୁଣାକାର ପରିବାର। 2 ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଶ୍ରୀବିଗ୍ରହଙ୍କ ଅଙ୍ଗବସ୍ତ୍ର ପୈଠ କରିଥାନ୍ତି। ଆଗକୁ ରଥଯାତ୍ରା ଓ ଅଳ୍ପ ଦିନ ବାକି ଥିବାବେଳେ ପାଟବସ୍ତ୍ର ତିଆରି ପାଇଁ ଜୋରସୋର ପ୍ରସ୍ତୁତ କରୁଛନ୍ତି ବୁଣାକାରମାନେ। ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।